ହ୍ୟାଲୋ ଗାଇସ୍, ଆପଣଙ୍କୁ ପୁଣିଥରେ ମୋ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର, ଆଉ ବାବା ଯାଇଥିଲେ ଯେଉଁ ପରିବାପତ୍ର ଆଣିବାକୁ, ଆଣିକିରି ତାଙ୍କର ଆଜି କ'ଣ ଗାଡ଼ି ଆସିଛି ସେଥିପାଇଁ କାମ ପଳେଇଛନ୍ତି। ଏବେ ଗଲେ ଆଉ ସବୁ ସାମାନ ଆଣି ଏଠି ରଖିଦେଇଛନ୍ତି, ପରିବାପତ୍ର, ଚାଉଳ, ଏମିତି ସବୁ ରାସନ ସାମାନ। ଆଉ ବୋଉ ଏଠି ମାଛ ସବୁ ଖେଳଉଛି। ଆଉ ବାବା ତ ପଳେଇଛନ୍ତି, ଆଉ ମାଛ ଖେଳଉଛୁ ବୋଉ ଆହୁରି। ଆଉ ତାପରେ ଗାଧାପାଦ ସବୁ ହେଇସାରିଲୁଣୁ, ତାପରେ ରାନ୍ଧାଳ ଦେଖଉଛି ଆପଣଙ୍କୁ। ଦେଖନ୍ତୁ ମାଛ ଭଜା ଚାଲିଛି, ଆଉ ଭାତ ବସିଛି, ମାଛ ଭଜା ଟିକେ ହେଇଗଲାଣି, ଆଉ ଏଠି ଅଛି ବୋଉ ଭାବିଛି। ଆଉ ବାବା ଏଠି ବସିଛନ୍ତି, ସବୁ ସାମାନ ପତ୍ର ଆଣିଥିଲେ ଲିଷ୍ଟ ଦେଖିଛନ୍ତି। ଆଉ କେତେ ହେଇଯିବ ବାପା ଦେଖେଇ ଟୋଟାଲ୍ଟା 2603 ସବୁ 2600 ସବୁ ସାମାନ ଆଣିଥିଲି ସବୁ। ଆଉ ବୋଉ ଏଠି ମୁଗ ଶୁଖିଆ ଶୁଖିଆ ସବୁ ସେ କ'ଣ ବାହାରୁଛି ମୁଗ ଶୁଖିଆ। ଖରା ବହୁତ ଆସିଲାଣି, ଏ ମଟର ଚାଲି ସେଥିପାଇଁ ଟିକେ ବ୍ୟାକ୍ଗ୍ରାଉଣ୍ଡ ଟିକେ ଆବାଜ ଆସୁଛି। ଦେଖନ୍ତୁ ଏବେ ମାଛ ତରକାରୀ ହେଇଗଲାଣି, ଆଉ ଆମେ ଖାଇସାରିଲୁଣୁ, ଆଉ ବୋଉ ବାପା ଏବେ ଖାଇବେ ବାହାରୁଛି। ମୁଣ୍ଡ ବୋଉ ସବୁଦିନେ ମୁଣ୍ଡ ଖାଏ, ବୋଉ ଗଣ୍ଡି କେବେ ଖାଏ, ତାକୁ ମୁଣ୍ଡ ସବୁଦିନେ ଭଲ। ରସର ତରକାରୀ କଲେ ଗୋଳ ହେଉଛି କି ରେ? ଆମେ ଗଲୁ କି କରେଇରେ ରହିବେନି ଏମିତି କହିଲେ। ବାବା ବୋଉ ଏବେ ଖାଇବେ, ଆଉ ଏବେ ତ ବାରଟା ହେଲାଣି, ଖାଇଲା ବେଳୁ ଏବେ ବାରଟା ହେଇଗଲାଣି, ଆଉ ଏବେ ତ ଆମେ ସବୁ ଖାଇକି ଉଠିଲୁ, ଆଉ ତ ଆଉ ଏବେ କ'ଣ ଏବେ ଖାଇଲୁ ଶୋଇପଡ଼ିବୁ, କିଏ ମୋବାଇଲ୍ ଦେଖିବ ଶୋଇବୁ, ଏମିତି ଚାଲିବ ଆଉ। ତ ଆଜି ହେଉଛି ମଦର୍ସ ଡେ, ସମସ୍ତଙ୍କୁ ହାପି ମଦର୍ସ ଡେ। ଆଉ ହଉ ଏତିକି ରହିଲି, ଆଉ କ'ଣ ହେଉଛି ଉପରେ ଦେଖିବା ଆଉ। 2000 years later guys jangiri match hoila au atiki special hai natle match hoila khai jatlu au koili au ebe bau khiri karchi duchi chala khiri ana hila asila alu edi meluchi hele ame sabu aila alu sabu andu cho ebe se bar jalani au match au tarkari heichi thila କାଲିକି ସଂକ୍ରାନ୍ତି, ଚାଉଳ ବତରା ହେଇଛି, କାଲିକି ପିଠା ହବ, ବିରି ବତରା ହେଇଛି, କାଲି କଣ ପିଠା କରିବା ଦେଖା ଆଉ। ଆଉ ଏବେ ଖାଇବ, ଚାଲନ୍ତୁ ଖାଇବା। ଖାଉଛି ଗୋପାଳ, ଦେଖନ୍ତୁ ଆଉ ଯେଉଁ ପୁଅ କେମିତି ଖାଇବ, ଖାଇ ଦେଇଛି।